ଆମେ କ'ଣ ବୁଆ, ଆମେ କ'ଣ ହଠାତ୍ କହିପାରିବୁ? ସିଆଡ଼େ ଆସୁଛି, କହୁଛନ୍ତି, ପଠାଉଛନ୍ତି ସବୁ ବେଙ୍ଗଲୋର ଜିନିଷ, ବେଙ୍ଗଲୋର ହଁ ବିଲାତି ଦେଖୁନ, ବିଲାତି ବେଙ୍ଗଲୋର, ସବୁ ବେଙ୍ଗଲୋର ଜିନିଷ ସବୁ ଆସୁଛି, କୋରାପୁଟ ବେଙ୍ଗଲୋର ପରସେଣ୍ଟ ଆଉ ବଢ଼ୁଛି, ଚାଲିଛି ସେମିତି ଆଉ, ପଚିତ ଯାଉଛି ନାହିଁ, ପଚିଗଲା ସକାଳେ ସରିଗଲାଣି, ଲାଭ ହେଇପାରେ ଆଉ ମାଲିକର ମାନେ ସବୁ ଖାଇଦେବୁ, ଖାଇକି ବସିବୁ ଆଉ କ'ଣ କରିବୁ? ହଁ ବାଧ୍ୟରେ ଉପାୟ କ'ଣ? ରାଜ୍ୟସଭା ଦେଖନ୍ତୁ, ରାଜ୍ୟସଭା ନବୀନ ବାବୁ କ'ଣ କହିବେ କୁହନ୍ତୁ, ନବୀନ କ'ଣ କହିବେ? ସେଠ ତ ଚାଷୀମାନେ ମାଲ ସେଠି ନାହିଁ, ଅମଦାନୀ ନାହିଁ, ଆଉ କ'ଣ ବିଲ ବାଡ଼ି ସବୁ ଫାଟିକି ଆଁ କଲାଣି, ମାଟି ଆଁ କଲାଣି, କେଉଁଠୁ ଆସିବ? ବର୍ଷା ଅଛି, ବର୍ଷା କେଉଁଠୁ ଆସିଲା? ହେ ମେଳା ବୋଝି ଗୋଟା ସୁବର୍ଣ୍ଣପୂର୍ଣ୍ଣ ସୁବର୍ଣ୍ଣ ଯାତ୍ରା ନାଦିବ ବର୍ଷା କାହିଁ? କ'ଣ କହିବେ ଆଜି କ'ଣ କହିବେ? ସିଏ କିଛି କ'ଣ କହିବ? ସିଏ କ'ଣ କହିବ? ହଁ ଚାଷୀମାନେ ଫାଶୀ ଲଗେଇଲେଣି, ହଁ ଯେଉଁ ବାଇଗଣ ଶସ୍ତା 20 ଟଙ୍କା କିଲୋ, 10 ଟଙ୍କା କିଲୋ ଫାଶୀ ଲଗେଇଲେ ଚାଷୀମାନେ ଆଉ କ'ଣ କରିବେ? ଅବେ 80 ଟଙ୍କା 100 ଟଙ୍କା ବାଇଗଣ କିଲୋ 60 ଟଙ୍କା ହେଇଗଲା, ଚାଷୀମାନେ ଆରାମ ରହିଲେ? ସେତେବେଳେ ଆଇଲେ ଆଉ ଜଣାପଡ଼ିବ, ଅବେ ଆଇଲେ କ'ଣ କହିବେ? ଚଳିବ କେମିତି? ସାର ସାର କେତେ ବସ୍ତା ହେଲା? ସାର ପିଡ଼ିଆ କେତେ ହେଲାଣି? ମଜୁରୀ କେତେ ହେଲା? ସବୁ ଯୋଡ଼ିର ଦେଖ, ଆମେ କ'ଣ ସୁବିଧା କରୁ, ତମେ ଆପଣମାନେ ସୁବିଧା କରିବ ନା? କ'ଣ କରିବା? ଚାଷୀମାନେ ତ ହେଉନାହାନ୍ତି, ଏମିତି ରହିବ ଓଡ଼ିଶା, ଏମିତି ରହିବ, ରହିଛି ରହିବ, ଯିଏ ଯେଉଁ ସରକାର ଆସିଛି କିଛି କରିପାରିବ, ଯିଏ ଆସିବ କରିପାରିବ, ହଁ ଏ ଆମେ ରୋଡ଼ ଘାଟରେ ବସୁଛନ୍ତି, ଘର ବନେଇ ଗଲା ବେକାର, 140 ଟଙ୍କା କିଣା ହେଲା ଗୋଦାମରେ, ଆମେ 150 ଟଙ୍କା 160 ବିକୁଛୁ, ଲଙ୍କା କେଜି ବର୍ତ୍ତମାନ ଆମେ 150 ଟଙ୍କା ବିକୁଛୁ, ହଁ 140 ଟଙ୍କା କିଣିଲୁ 150 ବିକିବୁ, 150 ଟଙ୍କା ବିକିବୁ, ହଁ ଧନିଆ ଧନିଆ ପତ୍ର 120 ଟଙ୍କା କିଲୋ କିଣିଲୁ, ଆମେ ଏବେ 150 ଟଙ୍କା ବିକିଲୁ, ହଁ ଯାହା ଯେମିତି ଯେମିତି କିଣିଲୁ, କିଏ ଆ ପୂର୍ବରୁ କମ୍ ଥିଲା, 80 ଟଙ୍କା କିଲୋ କିଣା ହେଉଥିଲା, 70 ଟଙ୍କା କିଲୋ କିଣା ହେଉଥିଲା, ସବୁ ରେଟ୍ ବଢ଼ିଲେ ଆମେ କ'ଣ କରିବୁ? କ'ଣ କରିବା? ସେମିତି ହେଉଛି ଆଉ ଉପାୟ ନାହିଁ, ହଁ ଜାତିମାନଙ୍କ ଓଡ଼ିଶାର 15 ଟଙ୍କା କ'ଣ ଲଙ୍କା ନେବ? ଲଙ୍କା 20 ଟଙ୍କା ଆଜ୍ଞା, 15 ଟଙ୍କା ଧନିଆ